ଭୋଟ ବର୍ଜନ ସହିତ ସରକାରଙ୍କୁ ଅସହଯୋଗ କରିବେ ଓଡ଼ିଶା ମୋଟର ଚାଳକ ସଂଘ। ଦାବି ପୂରଣ ନେଇ ମୋଟର ଚାଳକ ସଂଘ ବାରମ୍ବାର ଦାବି କରୁଛନ୍ତି, ହେଲେ ସରକାର ଶୁଣୁନାହାନ୍ତି। ତେଣୁ ଏଥର ନିର୍ବାଚନ ବର୍ଜନ କରିବାକୁ ସଂଘ ଦାବି କରିଛି। ଡ୍ରାଇଭରଙ୍କୁ ଶ୍ରମ ବିଭାଗ ଦ୍ୱାରା ପଞ୍ଜୀକୃତ କରିବା, ସ୍ୱତନ୍ତ୍ର ପରିଚୟପତ୍ର ପ୍ରଦାନ କରିବା, ସାମାଜିକ ସୁରକ୍ଷା ଯୋଗାଇବା ସହିତ ମାସିକ 5000 ପେନ୍ସନ୍ର ସୁବିଧା ଯୋଗାଇ ଦେବାକୁ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯିବ ବୋଲି ଓଡ଼ିଶା ମୋଟର ଚାଳକ ସଂଘ ଚେତାବନୀ ଦେଇଛି। ଯେମିତି ଆମର ଡ୍ରାଇଭର ଭାଇମାନଙ୍କୁ ସମସ୍ତ ସରକାର ତରଫରୁ ସବୁ ପ୍ରକାର ସୁବିଧା ସୁଯୋଗ ଦେବା ଦରକାର, ଆମେ ଏତିକି ଅଭିଯୋଗ କରିଛୁ। ଯଦି ଏ ଅସୁବିଧା ସୁଯୋଗ ଯଦି ନ ମିଳେ, ତାହେଲେ ଆମେ ଇଲେକ୍ସନରେ କୌଣସି ଡ୍ରାଇଭର ଭାଇମାନଙ୍କୁ ବର୍ଜନ କରିବା ପାଇଁ, ଇଲେକ୍ସନକୁ ବର୍ଜନ କରିବା ପାଇଁ ଆମେ ସରକାରଙ୍କୁ ଜଣାଉଛୁ। ଯଦି 2 ମାସ ଭିତରେ ଆମ ଡ୍ରାଇଭରମାନଙ୍କ କଥା ନ ବୁଝନ୍ତି, ତାହେଲେ ଆମେ ପୁରା ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଦାବି ହେଉଛି ଆମକୁ ପ୍ରଥମତଃ ଆମକୁ ଶ୍ରମ ବିଭାଗରେ ବିଭକ୍ତ କରିବା, ଡ୍ରାଇଭର କଲ୍ୟାଣ ବୋର୍ଡ ଗଠନ କରିବା,